ଦେଖିନା ବ୍ଲଗ୍ ତ ଆଜିର ଭିଡ଼ିଓ କ'ଣ ଧନୀ ଦେଖି ତ ଆପଣମାନେ ଜାଣିସାରିଥିବେ ତ ଫିର୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ଆଜି ଆମେ ଭିଜିଟ୍ କରିବା ରୋଜ୍ ବିୟୁଟି ସାଲନ୍ ଯେଉଁଟାକି ୟୁନିସେକ୍ସ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ରିଭାଇଭ୍ ଆଣ୍ଡ ରୋଜ୍ ସାଲନ୍ରେ। ତ ଏବେ ଆମେ ଆଉ ଡେରି ନ କରିକି ରୋଜ୍ ସାଲନ୍ ଭିତରକୁ ଯିବା ଆଣ୍ଡ ଚାଲନ୍ତୁ ଭିତରକୁ ଯିବା। ଆଣ୍ଡ ଭିତରକୁ ଗଲା ପରେ ଦେଖିପାରୁଥିବେ ଆପଣ ଜଣଙ୍କର ୱାର୍କ ଚାଲିଛି କେମିକାଲ ୱାର୍କ ହେୟାର୍ରେ ଆଣ୍ଡ ଏଇଠି ସବୁ ମ୍ୟାମ୍ଙ୍କର ବିଭିନ୍ନ ପ୍ରକାର ଆୱାର୍ଡ଼ସ୍ ଷ୍ଟେଜ୍ ସୋଜ୍ର ଆୱାର୍ଡ଼ସ୍ ଆଣ୍ଡ ମ୍ୟାମ୍ ବହୁତ ବଲିଉଡ଼ ସରକାରଠୁ ବି ଆୱାର୍ଡ଼ ପାଇଥିଲେ ସେସବୁ ଏଇଠି ଅଛି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଠି ଆପଣମାନଙ୍କୁ ଯାହା କିଛି ବି କରିବାର ଅଛି ଆପଣମାନେ କରିପାରିବେ ଯେମିତିକି ଆପଣଙ୍କୁ ହେୟାର୍ ଷ୍ଟ୍ରେଟନିଂ ହୋଇପାରିବ ହେୟାର୍ ସ୍ପା ହୋଇଯିବ ଆଣ୍ଡ ଡିଫରେଣ୍ଟ ଟାଇପ୍ ଅଫ୍ ହେୟାର୍ କଟ୍ ଆଣ୍ଡ ନେଲ୍ ଆର୍ଟ ମେକଅପ୍ ବ୍ରାଇଡ଼ାଲ ମେକଅପ୍ ଏଭ୍ରିଥିଙ୍ଗ ମାନେ ଏଭ୍ରି ଟାଇପ୍ ଅଫ୍ ମେକଅପ୍ ଏଇଠି ମ୍ୟାମ୍ ଦିଅନ୍ତି ସମସ୍ତଙ୍କୁ। ଆଣ୍ଡ ଦେଖନ୍ତୁ ଏଇଠି ୱାର୍କ ଚାଲିଛି ଜଣଙ୍କର ତ ସେମାନେ କାମ କରୁଛନ୍ତି ଆଣ୍ଡ ୱାକ୍ସ ବି ହୁଏ ମାନେ ଏଭ୍ରି ଟାଇପ୍ ଅଫ୍ କାମ ସବୁ ଏଇଠି ହୁଏ। ଆଣ୍ଡ ଏବେ ଆମେ ଚାଲନ୍ତୁ ଯିବା ବଏସ୍ ପାର୍ଲର ତ ଏହାର ନାଁ ହେଉଛି ରିଭାଇଭ୍ ଆଣ୍ଡ ଏବେ ଏଇଠି କିଛି କ୍ଲାଏଣ୍ଟ ନାହାନ୍ତି ତ ଯେଉଁ ଭାଇ ଏଠି କାମ କରନ୍ତି ସେ ବସିଛନ୍ତି ସେ ଏବେ ହାଇ କରିଛନ୍ତି। ଆଣ୍ଡ ପୁଅମାନଙ୍କର ବି ହେୟାର୍ ସ୍ପା ହୁଏ ସ୍କ୍ରବ୍ ହୁଏ ହେୟାର୍ ଷ୍ଟାଇଲ୍ ଡିଫରେଣ୍ଟ ଟାଇପ୍ ଅଫ୍ ହେୟାର୍ ଷ୍ଟାଇଲ୍ ହୁଏ ବଡି ମସାଜ ହୁଏ ସବୁ ହୁଏ। ଆଣ୍ଡ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଆସିକି ଭିଜିଟ୍ କରନ୍ତୁ ନିଜ ଉପରେ ୱାର୍କ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଆମ ସାଲନ୍।